ଫ୍ରେଣ୍ଡସ୍ ନୋଟିଫିକେସନ୍ ବାହାରିକି ଆସିଛି ଏମ୍ପ୍ଲୟମେଣ୍ଟ ରିସର୍ଚ୍ଚ ଏକ୍ସଚେଞ୍ଜ ପକ୍ଷରୁ ରେଜିଷ୍ଟ୍ରେସନ୍ ଅଫିସର ନିଯୁକ୍ତି। ହଁ ଫ୍ରେଣ୍ଡସ୍, ଓଡ଼ିଶାରେ ବହୁତ ବଡ଼ ପଦବୀ ବାହାରିକି ଆସିଛି ରେଜିଷ୍ଟ୍ରେସନ୍ ଅଫିସର ନିଯୁକ୍ତି ପକ୍ଷରୁ। କ'ଣ କ'ଣ ଅଛି ଜବ୍ର ଏଲିଜିବିଲିଟି କ୍ରାଇଟେରିଆ, କ'ଣ କ'ଣ ଅଛି ଏଇ ଜବ୍ରେ, କେମିତି ଆବେଦନ କରିବେ, ସବୁକିଛି ଜାଣିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକି ନା ଆମେ ଆପଣଙ୍କ ପାଇଁ ଏମିତି ପ୍ରତିଦିନ ଗୋଟିଏ ଗୋଟିଏ ଜବ୍ର ନୋଟିଫିକେସନ୍ ଭିଡ଼ିଓ ସର୍ବପ୍ରଥମେ ଏଇ ଚ୍ୟାନେଲ୍ରେ ଅପଲୋଡ଼ କରିଥାଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେଉଁଟାକି ଓଡ଼ିଶାର ସମସ୍ତ ପଞ୍ଚାୟତ, ବ୍ଲକ୍ ଏବଂ ମ୍ୟୁନିସିପାଲିଟି ଅଞ୍ଚଳ ମଧ୍ୟରେ ନିଯୁକ୍ତି ଭର୍ତ୍ତି ସୂଚନା ବାହାରିକି ଆସିଛି। ଯିଏ ଯିଏ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଏଇ ଜବ୍ରେ ଆବେଦନ କରିପାରିବେ। ଯେଉଁଟାକି ନାମ ରହିଲା ରେଜିଷ୍ଟ୍ରେସନ୍ କାର୍ଯ୍ୟ ପରିଚାଳୟ କରିବା ପାଇଁ 18 ରୁ 45 ବୟସ ମଧ୍ୟରେ ଯିଏ ଯିଏ ଅଛନ୍ତି ତାହେଲେ ଏଇ ଜବ୍କୁ ଆବେଦନ କରିପାରିବେ। ଯେଉଁଟାକି ଆପଣଙ୍କ ବୟସ ସୀମା 18 ରୁ 45 ବୟସ ମଧ୍ୟରେ ହୋଇଥିବା ଦରକାର। ପ୍ରାର୍ଥୀମାନଙ୍କ ଠାରୁ ବାୟୋଡାଟା ଫର୍ମାଟରେ ଦରଖାସ୍ତ ସହିତ ସାର୍ଟିଫିକେଟ୍ ନକଲ ଏବଂ 2 ଟି 5 ଟଙ୍କିଆ ଡାକ ଲିଫାପା ନିମ୍ନ ଠିକଣା ଡାକ ଯୋଗାରେ 22 ଫେବୃଆରୀ 2020 ମଧ୍ୟରେ ଯଦି ଆପଣ ସେଣ୍ଡ କରୁଛନ୍ତି ତାହେଲେ ଫ୍ରେଣ୍ଡସ୍ ସେଇ ଜବ୍କୁ ଆପଣ ପାଇପାରିବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ନିଜର ବ୍ଲକ୍ କିମ୍ବା ମ୍ୟୁନିସିପାଲିଟି ଅନ୍ତର୍ଗତ ଗ୍ରାମ ପଞ୍ଚାୟତ ଏବଂ ସହରାଞ୍ଚଳରେ ଥିଲେ, ଆପଣ ସହରାଞ୍ଚଳରେ ଥିଲେ ଯଦି ସହରାଞ୍ଚଳ ମନୋନୀତ ପ୍ରାର୍ଥୀମାନଙ୍କୁ କାର୍ଯ୍ୟାଳୟର ନିୟମିତ ନିଯୁକ୍ତି ସହିତ ଯାତାୟାତ ଭତ୍ତା ଏବଂ ଦୁର୍ଘଟଣା ବୀମା କରାଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଯଦି ଗାଁରେ ରହୁଛନ୍ତି ତାହେଲେ ଗାଁ ପାଖର ମ୍ୟୁନିସିପାଲିଟି, ଗ୍ରାମାଞ୍ଚଳ କିମ୍ବା ସହରାଞ୍ଚଳରେ ରହୁଛନ୍ତି ତାହେଲେ ସହରାଞ୍ଚଳରେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ପଦବୀ ନାମ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଅଫିସର, ସୁପରଭାଇଜର୍, ଫିଲ୍ଡ ଅଫିସର। ରେଜିଷ୍ଟ୍ରେସନ୍ ଅଫିସର ପାଇଁ +2 ଆପଣଙ୍କ ଯୋଗ୍ୟତା ଦରକାର ଏବଂ 100 ପଦବୀ ବାହାରିକି ଆସିଛି। ଏବଂ ମାସିକ ବେତନ ଦେଖନ୍ତୁ, 15,000 ଆପଣ 20,000 ପର୍ଯ୍ୟନ୍ତ ପାଇପାରିବେ। ସୁପରଭାଇଜର୍ ପାଇଁ ଦେଖନ୍ତୁ, 10th ପାସ୍, ଯେଉଁଟାକି 200 ପଦବୀ ବାହାରିକି ଆସିଛି, ଦରମା 10,000 ରୁ 15,000 ପର୍ଯ୍ୟନ୍ତ ପାଇପାରିବେ। ଏବଂ ଫିଲ୍ଡ ଅଫିସର ପାଇଁ ଆପଣ ଏଥିରେ ଦେଖିପାରୁଥିବେ, ଯେଉଁଟାକି 9th ପାସ୍ ଏବଂ 66 ପଦବୀ ବାହାରିକି ଆସିଛି, ଆପଣ ଦେଖିପାରୁଥିବେ 8,000 ରୁ 10,000 ପର୍ଯ୍ୟନ୍ତ ପାଇପାରିବେ। ଏଥିରେ ଦେଖନ୍ତୁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରିସର୍ଚ୍ଚ ଏକ୍ସଚେଞ୍ଜ ଅଫିସର ପରିଚାଳନା ମୁଖ୍ୟ, ଯେଉଁଟାକି ପୋଷ୍ଟ ବକ୍ସ ନମ୍ବର 24 GPO କଟକ 753001 ପକ୍ଷରୁ ଏଇ ନୋଟିଫିକେସନ୍ ବାହାରିକି ଆସିଛି। ଯିଏ ଯିଏ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ନିଜ ନିଜ ଗ୍ରାମରେ ଚାକିରି କରିବା ପାଇଁ ବହୁତ ବଡ଼ ସୁଯୋଗ ବାହାରିକି ଆସିଛି, ବହୁତ ବଡ଼ ଭେକେନ୍ସି ବାହାରିକି ଆସିଛି। ଟୋଟାଲ୍ ଆପଣଙ୍କର 800 ଭେକେନ୍ସି ବାହାରିକି ଆସିଛି। ଫ୍ରେଣ୍ଡସ୍, ଯିଏ ଯିଏ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଏଇ ଜବ୍ରେ ଆବେଦନ କରିପାରିବେ ରେଜିଷ୍ଟ୍ରେସନ୍ ଅଫିସର ନିଯୁକ୍ତିକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯିଏ ଯିଏ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଆବେଦନ କରନ୍ତୁ ଆଉ ନିଜ ସହର କିମ୍ବା ଗ୍ରାମାଞ୍ଚଳରେ ଏଇ ଜବ୍ ପାଇପାରିବେ। ଶେଷ ସମୟ ଆପଣଙ୍କର 22 ଫେବୃଆରୀ 2020 ଆପଣଙ୍କର ରହିଛି, ତା ସୁଦ୍ଧା ଆପଣ ପୋଷ୍ଟାରରେ ଆବେଦନ କରିଦିଅନ୍ତୁ। ନିଜ ନିଜ ବ୍ଲକ୍ରୁ, ନିଜ ନିଜ ମ୍ୟୁନିସିପାଲିଟିରୁ କିମ୍ବା ଗ୍ରାମାଞ୍ଚଳରୁ ଆବେଦନ କରିପାରିବେ। ବୟସ ସୀମା 18 ରୁ 45 ମଧ୍ୟରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ସବୁ ଇନଫର୍ମେସନ୍ ଫୁଲ୍ କ୍ଲିୟର୍ ହୋଇଯାଇଥିବ। ଯାହାର ଡାଉଟ୍ ରହିଛି ଫ୍ରେଣ୍ଡସ୍, ସେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ଏବଂ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଥାନ୍ତୁ, ଆମେ ଏମିତି ହିଁ ଆପଣଙ୍କୁ ନଲେଜେବୁଲ୍ ଭିଡ଼ିଓ ପ୍ରୋଭାଇଡ଼୍ କରିଥିବୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।